କ'ଣ ଆପଣମାନେ ଜାଣିଛନ୍ତି କି ଏବେ ବି ମଧ୍ୟ ମହାଭାରତ ଯୁଗର ଅଶ୍ୱତ୍ଥାମା ଜୀବିତ? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆଜିର ଯୁଗରେ ମଧ୍ୟ ମହାଭାରତର ଅଶ୍ୱତ୍ଥାମା ଜୀବିତ। ସେଦିନର ତାଙ୍କର ସେଇ ଗୋଟିଏ ଭୁଲ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ଅଭିଶାପ ଯୋଗୁଁ ସେ ଆଜି ମଧ୍ୟ ଜୀବିତ ଏବଂ ଆଜି ମଧ୍ୟ ତାଙ୍କ ଆଖିରୁ ଅଶ୍ରୁ ନୁହେଁ ରକ୍ତଧାର ବହୁଛି। ସେ ନିଜ ରକ୍ତଧାର ସହିତ କଷ୍ଟ ପାଇ ପାଇ ଏ ଯୁଗରେ ମଧ୍ୟ ବଞ୍ଚି ରହିବେ। ନମସ୍କାର, ମୁଁ ସୋନାଲି ଆପଣମାନଙ୍କ ପାଖକୁ ଆସିଛି ମହାଭାରତର ଅଶ୍ୱତ୍ଥାମାଙ୍କର ଏକ ଛୋଟ କାହାଣୀଟିଏ ନେଇ। ତ ଚାଲନ୍ତୁ ଶୁଣିବା। ପ୍ରଥମେ ମୁଁ କହୁଛି ଅଶ୍ୱତ୍ଥାମା କିଏ? ଅଶ୍ୱତ୍ଥାମା ହେଉଛନ୍ତି ପଞ୍ଚୁ ପାଣ୍ଡବ ଏବଂ ଗାନ୍ଧାରୀଙ୍କର ଶତପୁତ୍ର ଦୁର୍ଯ୍ୟୋଧନ ଦୁଶାସନଠୁ ଆରମ୍ଭ କରି ତାଙ୍କ ସମସ୍ତ ଭାଇମାନଙ୍କର ଯିଏ ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, ତାଙ୍କର ପୁତ୍ର ହେଉଛନ୍ତି ଅଶ୍ୱତ୍ଥାମା, ଯିଏକି ସେମାନଙ୍କ ସହିତ ମଧ୍ୟ ଏକା ସାଙ୍ଗରେ ଗୁରୁକୁଳରେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷାପ୍ରାପ୍ତ ଗ୍ରହଣ କରୁଥିଲେ। କିନ୍ତୁ ସେ ପରମ ମିତ୍ର ଥିଲେ ଦୁର୍ଯ୍ୟୋଧନର। ଦୁର୍ଯ୍ୟୋଧନକୁ ସେ ବହୁତ ଭଲ ପାଉଥିଲେ। ସେଦିନର ରାତି ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ଅବସ୍ଥାରେ ଉପନୀତ, ଦୁର୍ଯ୍ୟୋଧନଙ୍କର ଯାନୁଭଗ୍ନ ହୋଇଛି। ସେ ଚିତାରେ ଶୋଇଛନ୍ତି, ଶେଷ ନିଶ୍ୱାସ ତାଙ୍କର ଆଉ ବାକି ଅଛି। ସେହି ସମୟରେ ତାଙ୍କ ପରମ ମିତ୍ର ଅଶ୍ୱତ୍ଥାମା ତାଙ୍କ ପାଖରେ ଠିଆ ହୋଇ ତାଙ୍କୁ ପଚାରିଲେ, ମିତ୍ର, ତମର ଶେଷ ଇଚ୍ଛା କ'ଣ କୁହ, ମୁଁ ତାକୁ ନିଶ୍ଚିନ୍ତ ପୂରଣ କରିବି। ସେ କହିଥିଲେ କି ମୋ ଶେଷ ଇଚ୍ଛା ହେଉଛି ପଞ୍ଚୁପାଣ୍ଡବମାନଙ୍କର ମୃତ୍ୟୁ। ତାକୁ ଦେଖିଲେ ମୁଁ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିବି। ସେ ତାଙ୍କୁ କଥା ଦେଇଥିଲେ, ତମେ ନିଶ୍ଚିନ୍ତରେ ରୁହ, ମୁଁ ଆଜି ରାତି ଭିତରେ ସେ କାମଟା ନିହାତି ଭାବରେ ସାରିଦେବି। କିନ୍ତୁ ଯୁଦ୍ଧର ନିୟମ ହେଉଛି କି ସନ୍ଧ୍ୟା ହେଇସାରିବା ପରେ କିମ୍ବା ଯିଏ ଅସ୍ତ୍ର ଧରିନଥିବ ନିରସ୍ତ୍ର ଏବଂ ଶୟନ ସମୟରେ ତାକୁ ଆକ୍ରମଣ କରାଯାଏ ନାହିଁ। ଅଶ୍ୱତ୍ଥାମା ସେହି ନିୟମ ଭଙ୍ଗ କରି ପଶିଥିଲେ ପଞ୍ଚୁପାଣ୍ଡବଙ୍କ କକ୍ଷରେ, କିନ୍ତୁ ଭୁଲବଶତଃ ସେହି ଜାଗାରେ ତାଙ୍କ ପୁତ୍ରମାନେ ଶୋଇଥିଲେ। ସେ ସେମାନଙ୍କୁ ପଞ୍ଚୁପାଣ୍ଡବ ଭାବି ମାରି ଦେଇଥିଲେ, ଯାହାଫଳରେ ପାଣ୍ଡବମାନଙ୍କର ବଂଶ ଲୋପ ପାଇଯାଇଥିଲା। ଏହା ଦେଖି ପାଣ୍ଡବମାନେ ବହୁତ ଦୁଃଖିତ ଅନୁଭବ କରିଥିଲେ, କିନ୍ତୁ ଅଶ୍ୱତ୍ଥାମା ବହୁତ ଖୁସି ହୋଇଥିଲେ ଯେ ପାଣ୍ଡବମାନଙ୍କର ସେ ସମ୍ପୂର୍ଣ୍ଣ ବଂଶ ଲୋପ କରିଦେଇଛନ୍ତି। ଏହା ଫଳରେ ରାଗି ଯାଇକି ଅଶ୍ୱତ୍ଥାମା ଏବଂ ଅର୍ଜୁନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଦୁଇ ଜଣ ଯାକ ଥିଲେ ବ୍ରହ୍ମାସ୍ତ୍ରର ଅଧିକାରୀ। ଗୁରୁ ଦ୍ରୋଣ ଦୁଇ ଜଣ ଯାକ ବ୍ରହ୍ମାସ୍ତ୍ରର ଉପଯୋଗ ବିଷୟରେ ଶିଖେଇଥିଲେ। ଦୁଇ ଜଣ ଯାକ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଫଳରେ କୃଷ୍ଣ ଭଗବାନ ସେମାନଙ୍କୁ ରୋକିଥିଲେ, ଦୁଇ ଜଣ ଯାକ ବ୍ରହ୍ମାସ୍ତ୍ର ଫେରାଇ ନିଅ, ନହେଲେ ପୃଥିବୀ ଧ୍ୱଂସ ହୋଇଯିବ। କୃଷ୍ଣଙ୍କର କଥା ରକ୍ଷା କରି ଅର୍ଜୁନ ତାଙ୍କ ବ୍ରହ୍ମାସ୍ତ୍ର ଫେରାଇ ଆଣିଥିଲେ। କିନ୍ତୁ ଅଶ୍ୱତ୍ଥାମା ସେ ବ୍ରହ୍ମାସ୍ତ୍ର ଫେରାଇ ନ ଆଣି ସେ ଯାଇକି ଉତ୍ତରାଙ୍କ ଗର୍ଭରେ ବାଜିଥିଲା। ଉତ୍ତରା ହେଉଛନ୍ତି ଅର୍ଜୁନ ଏବଂ ସୁଭଦ୍ରାଙ୍କର ପୁତ୍ରବଧୂ, ମାନେ ଅଭିମନ୍ୟୁଙ୍କର ସ୍ତ୍ରୀ। ଅଭିମନ୍ୟୁ ତ ଚକ୍ରବ୍ୟୁହରେ ତାଙ୍କର ଶେଷ ହୋଇଯାଇଥିଲା। ତାକୁ ନେଇକି ମୁଁ ଆଉ ଗୋଟେ ଏପିସୋଡ଼ରେ ଆସିବି, ଅଭିମନ୍ୟୁ କେମିତି ଚକ୍ରବ୍ୟୁହ ଭିତରେ ପଶିଥିଲେ। ତ ତାଙ୍କ ବଂଶର ଶେଷ ଅଂଶ ନଷ୍ଟ ହୋଇଯିବା ପୂର୍ବରୁ ଯୁଧିଷ୍ଠିର, ସୁଭଦ୍ରା, ଦ୍ରୌପଦୀ ସମସ୍ତେ କୃଷ୍ଣଙ୍କୁ ଅନୁରୋଧ କରିଥିଲେ ବଞ୍ଚାଇବା ପାଇଁ। ଭଗବାନ ଉତ୍ତରାର ଗର୍ଭକୁ ପୁଣି ଥରେ ପୁନର୍ଜୀବିତ କରିଥିଲେ, ଯାହାଫଳରେ ତାଙ୍କ ନାଁ ପରୀକ୍ଷିତ ରଖାଗଲା। କାହିଁକି ନା ସେ ମା ଗର୍ଭରେ ଆଉ ଥରେ ପରୀକ୍ଷା ଦେଇକି ପୁନର୍ଜୀବନ ପାଇଥିବାରୁ ତାଙ୍କ ନାଁ ପରୀକ୍ଷିତ ରଖାଗଲା। ଏବଂ ତାଙ୍କ ପରଠାରୁ ଆମର ଏଇ ଯେଉଁ କଳିଯୁଗର ଆରମ୍ଭ ହେଇଛି। ସେହି ପର୍ଯ୍ୟନ୍ତ ଦ୍ୱାପର ଯୁଗ ଆମର ଥିଲା। ପରୀକ୍ଷିତ ହେଉଛନ୍ତି କଳିଯୁଗର ପ୍ରଥମ ରାଜା। ଏଇ ନିଷ୍ପାପ ଶିଶୁକୁ ବଦ୍ଧ କରିବାର ରାଗରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ଅଶ୍ୱତ୍ଥାମାଙ୍କୁ, ଯେ ତମେ ଆଜୀବନ ଅମର ରହିବ। ଏବଂ ତାଙ୍କର ତୃତୀୟ ନୟନକୁ କ୍ଷତ କରିଦେଇଥିଲେ ତାଙ୍କ ସୁଦର୍ଶନ ଚକ୍ରରେ, କି ଏଇଥିରୁ ତୁମର ସବୁଦିନ ରକ୍ତସ୍ରାବ ହେବ ଏବଂ ତାଙ୍କୁ କୁଷ୍ଠରୋଗ ମଧ୍ୟ ହେବ ବୋଲି ଅଭିଶାପ ଦେଇଥିଲେ, ଯାହାଫଳରେ ତୁମେ ଜୀବନ ସାରା ଜୀବିତ ରହି କଷ୍ଟ ପାଇବ। ଏହି ଅଭିଶାପ ଦେଇଥିଲେ। ସେଇଥିପାଇଁ ଅଶ୍ୱତ୍ଥାମା ଆଜି ମଧ୍ୟ କଳିଯୁଗରେ ଜୀବିତ ଅଛନ୍ତି ଏବଂ ତାଙ୍କ ଆଖିରୁ ଅନବରତ ରକ୍ତସ୍ରାବ ହେଉଛି। ସେ ମଧ୍ୟ ଏବେ ବହୁତ କଷ୍ଟରେ ଅଛନ୍ତି। କିଛି କିଛି ଜାଗାରେ ଲୋକମାନେ ବି କୁହନ୍ତି କି ସେମାନେ ରାତି ଅଧରେ ଅଶ୍ୱତ୍ଥାମାଙ୍କୁ ଶିବ ମନ୍ଦିର ଆସିଥିବାର ଦେଖିଛନ୍ତି। ହୁଏତ ତାହା ସତ୍ୟ ହୋଇପାରେ, ହୁଏତ ସତରେ ଅଶ୍ୱତ୍ଥାମା ଆଜିର ଯୁଗରେ ମଧ୍ୟ ବଞ୍ଚିଥାଇପାରନ୍ତି। ତେଣୁ ନିଷ୍ପାପ କୋମଳ ଶିଶୁମାନେ, ଯିଏ ତୁମର କୌଣସି କେବେ କ୍ଷତି କରିନାହାନ୍ତି, କେବେ ସେମାନଙ୍କର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବନି। ଭଗବାନ ନିଶ୍ଚିନ୍ତ ସେ କର୍ମର ଫଳ ଆମକୁ ଦେବେ।
ତ ଆଜିର ଏ ଷ୍ଟୋରି ସହିତ ମୁଁ ରହିଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିବେ। ଯଦି କିଛି ଭୁଲ ବି କହୁଥାଏ ଆପଣ ସଂଶୋଧନ କରିକି ଲେଖିପାରିବେ। ଆଗକୁ ଆପଣଙ୍କୁ କାହା ଉପରେ ଷ୍ଟୋରି ଶୁଣିବାର ଅଛି ମୋତେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।